ଓଡ଼ିଶା କନକ୍ଲେଭ ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 6 ଖେଳ ପଡ଼ିଆରେ ଗତ ତିନି ଦିନ ଧରି ଚାଲିଥିବା ଡଗ୍ ଶୋ ରବିବାର ଦିନ ଉଦ୍ଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରଜାତିର ପ୍ରାୟ 80ରୁ ଉର୍ଦ୍ଧ୍ୱ କୁକୁର ଭାଗ ନେଇଥିଲେ। ମାଲିକଙ୍କ ଇସାରାରେ କଳା ପ୍ରଦର୍ଶନ କରୁଥିଲେ କୁକୁର। ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତାରେ ଦେଶୀ କୁକୁର ସାମିଲ ହୋଇ କଳା ପ୍ରଦର୍ଶନ ମଧ୍ୟ କରିଥିଲେ। ଦୁଇ ବର୍ଷ ଧରି କୋଭିଡ୍ କଟକଣା ପାଇଁ ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଚଳିତ ବର୍ଷ ଏହା ବେଶ ଧୁମ୍ଧାମ୍ରେ ପାଳନ କରାଯାଇଛି। ରିପୋର୍ଟ ଓଡ଼ିଆ ସ୍ପଟ୍ ନ୍ୟୁଜ୍।